କଣ ଭୁଲ ଥିଲା କି ସେଥିରେ? ଭୁଲ କଣ ଥିଲା ମୁଁ ଜାଣେ, ଏଥିରେ ଭୁଲ ଥିଲା କଣ? ମୁଁ ମୋର ସାନ ଭାଇ ଲେଲିନର ଗୋଟିଏ ବକ୍ତବ୍ୟ ଦେଖିଥିଲି ଯେ ମୁଁ ଅପରାଜିତାଙ୍କଠୁ ଶିଖେ, ମୁଁ ତ ସମସ୍ତଙ୍କଠୁ ଶିଖୁଛି, ମୁଁ ତ ଲେଲିନଙ୍କଠୁ ଶିଖୁଛି। କପିଳେଶ୍ୱର ମନ୍ଦିରକୁ ଭାରତ ସରକାର ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିକୁ ନେଲେ, ୟାକୁ ମୁଁ ବି ଅନୁରୋଧ କରିଥିଲି, ଅପରାଜିତ ଅଧିକାର ଏମ୍ପିସି ବି ଅନୁରୋଧ କରିଥିଲେ, ଉଭୟ ଆମେ ଲୋକଙ୍କୁ ଜଣାଇଲୁ ଯେତେବେଳେ ଘୋଷଣା ହେଲା। ଭୁଲ କୋଡ଼ ରହିଲା? ନାଇଁ ନାଇଁ, ପ୍ରୋଗ୍ରେସ ଟିକେ ସଂସ୍କୃତି ବିଭାଗର ଅଧିକାରୀଙ୍କୁ ପଚାରନ୍ତୁ, ଏଠିକାର ରାଜ୍ୟ ସରକାରର ସଂସ୍କୃତି ବିଭାଗର ଅଧିକାରୀଙ୍କୁ ପଚାରନ୍ତୁ, ନହେଲେ ମୋର ସାନ ଭାଇ ଲେଲିନଙ୍କୁ ପଚାରନ୍ତୁ, ସନ୍ଧ୍ୟାବେଳେ କହିଦେବ ସେ ଯେ ମତେ ଯେ ପାଠ ପଢ଼ୁଥିଲା। ଆଦରଣୀୟ ଲେଲିନଙ୍କୁ ମୁଁ ଶୁଭେଚ୍ଛା ଦେଉଛି, ସେ ପ୍ରତିଦିନ ଆଉ ଯୋଉ ନୂଆ ନୂଆ ମୋର ଭାଇ ଭଉଣୀ ମାନେ ବିଜେଡ଼ିର ତାଙ୍କର କଣ ସେ ଯୋଉ ଚରିତ୍ର ଥିଲା ଅପରାଜିତା ଜୀ ତାମିଲନାଡୁରେ ଶଶିକଳା, ଯୋଉ ଶଶିକଳା ସିଣ୍ଡ୍ରୋମ ଯୋଉ କଥା ଆମେ କହିଥିଲୁ ବାଧିଲା ସେଇଟା। ମୋ ଭଉଣୀ ଅପରାଜିତା, ମୁଁ ତାଙ୍କୁ ଆଦରର ଡାକି ଆଣିକି ଏଇଠି ତାଙ୍କୁ ପ୍ରାର୍ଥୀ ଆମେ କରିଛୁ। ଯଦି ସିଏ ଭାବିବେ ଯେ ୟାଦ୍ୱାରା ସେ ରାଜନୀତି କରିବେ, ସେ ଭୁଲ ହେବ। ମୂଳ ବିଷୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଯୁବକର ସ୍ୱପ୍ନ, ଓଡ଼ିଶାକୁ ବଡ଼ କରିବା, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା, ଏ ପାଇଁ ସମସ୍ତେ କାମ କରନ୍ତୁ। ଶଶିକଳା ସିଣ୍ଡ୍ରୋମରେ ଦେଶ ବଡ଼ ହେବନି, ଆମ ରାଜ୍ୟ ବଡ଼ ହେବନି।